ଆରେ ବିଦୁଲି କଣ ଏଠି ମନ ଦୁଃଖରେ ବସିଛୁ? କଣ କହିବି ରେ ଭୀମ, ଆଉ କିଛି ନାହିଁ, ସବୁ ସରିଗଲା। ଆଜ୍ଞା ମା, କଣ ସରିଗଲା କି? ଖାଇବା ସରିଗଲା? ଅଜା, ଏଠି ପରିସ୍ଥିତି କଣ ହେଲାଣି ଆଉ ତମକୁ ମଜାକ ଲାଗିଛି? ଆରେ ବିଦୁଲି କଣ ହେଇତି କହିଲେ ସିନା ଆମେ ଜାଣିବୁ। ଆରେ ଭୀମ, ମୋ ମାମୁଙ୍କ ଦେହ ଭଲ ନାହିଁ ରେ। ସେମାନେ ଦିଲ୍ଲୀରେ ରହୁଛନ୍ତି। ମାମୁଁ, ମାଇଁ, ତାଙ୍କ ପୁଅ ଗୁଲୁ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଆଉ ମୁଣ୍ଡ ବିନ୍ଧା। ଆଲୋ ମା, ଏ ତ ମାମୁଁ ଘର କଣ ବେଶୀ ଆଇସ୍କ୍ରିମ ଖାଇ ଦେଇଥିଲେ କି? ଅଜା, ତମକୁ ଫାଇନାଲ ୱାର୍ଣ୍ଣିଂ ଦଉଛି, ମଜାକ କରନି। ମୋ ମାମୁଙ୍କୁ କୋରୋନା ହୋଇଛି ଆଉ ମୋ ବୋଉ ଏଠି କାନ୍ଦୁଛି। ଆରେ ବିଦୁଲି ତୁ ଜମା ଟେନସନ ନେନି, ତୋ ମାମୁଁ ନିଶ୍ଚୟ ଭଲ ହେଇଥିବେ। ନା ରେ ଭୀମ, ଯଦି ମାମୁଙ୍କର କିଛି ହୋଇଗଲା ତାହେଲେ ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ଆଉ ପିଠା ଧରିକି କିଏ ଆସିବ? ଆଉ ଦିଲ୍ଲୀରେ ଅକ୍ସିଜେନର ଅଭାବ ବି ବହୁତ। ଓହୋ ଆଲୋ ମା ବିଜୁଳି, ମୋର ଭୁଲ ହେଇଯାଇଛି। ମୁଁ ସତରେ ତୋ କଥାକୁ ସିରିୟସଲି ନେଇ ନଥିଲି। ହେଲେ ମା, ଆମେ ମାନେ ତ ଠିକରେ ନିୟମ ମାନୁଛେ, ମାସ୍କ ପିନ୍ଧିଛେ, ଦୂରରେ ଦୂରରେ ଛିଡା ହେଇଛେ। ବୁଝିଲୁ ଭୀମ, ଏବେ ବୁଝିପାରୁଛୁ ତ ଅକ୍ସିଜେନ ନାହିଁ ମାନେ କଣ ଅବସ୍ଥା ହଉଥିବ? ଓହୋ ବିଦୁଲି, ଅଦା ତମେ କଣ ଜାଣିନ? ଆମ ରାଜ୍ୟ ସରକାର ଅନ୍ୟ ସବୁ ରାଜ୍ୟକୁ ଅକ୍ସିଜେନ ସାହାଯ୍ୟର ହାତ ବଢ଼େଇଛନ୍ତି। ସେ ଦିଲ୍ଲୀ ହେଉକୁ ଏମ୍ପି ଯେଉଁଠି ବି ଜରୁରୀକାଳୀନ ପରିସ୍ଥିତି ଉପୁଜିବ ସେଇଠି ଓଡ଼ିଶା ତରଫରୁ ଅକ୍ସିଜେନ ପହଞ୍ଚିବ ଏବଂ କିଛି ଜାଗାରେ ପହଞ୍ଚି ବି ସାରିଲାଣି। ଏ ସତ୍ୟ ନା କଣ? ତାମାନେ ଦିଲ୍ଲୀରେ ବି ପହଞ୍ଚି ଯାଇଛି? ଆରେ ହଁ, ଦିଲ୍ଲୀ ମହାରାଷ୍ଟ୍ରରେ ପହଞ୍ଚି ସାରିଲାଣି। ତାଙ୍କ ସରକାର ମାନେ ଆମ ଓଡ଼ିଶା ସରକାରଙ୍କର ବହୁତ ପ୍ରଶଂସା କରିଛନ୍ତି। ଆମ ସରକାରଙ୍କର ଏଇଭଳି ଜନ କଲ୍ୟାଣ କାମ ପାଇଁ ତାଙ୍କୁ ଦେଶ ବିଦେଶରୁ ବହୁତ ଶୁଭେଚ୍ଛା ମିଳୁଛି। ହଁ ବାପା ଭୀମ, ତୁ ଠିକ କହିଲୁ। ମୁଁ ଆଜି ଖବର କାଗଜରେ ଏଇଆ ପଢୁଥିଲି ବା। ଖାଲି କଣ ସେତିକି ଅଦା, ଆମ ସରକାର ଓଡ଼ିଶାର ଲୋକମାନଙ୍କୁ ସତର୍କ ରହିବାକୁ କହିଛନ୍ତି। କରୋନାର ଦ୍ୱିତୀୟ ଲହରୀକୁ ସାମ୍ନା କରିବା ପାଇଁ ସର୍ବଦା ମାସ୍କ ବ୍ୟବହାର କରିବା ଆଉ ସାମାଜିକ ଦୂରତା ରକ୍ଷା କରିବାକୁ ଦୃଢ଼ ପରାମର୍ଶ ଦେଇଛନ୍ତି। ଯାହା ହଉ, ଲୋକମାନେ ଯଦି ମାନିବେ ତାହେଲେ ବହୁତ ଜଲ୍ଦି ଏ ଟେନସନଟା ଯିବ। ଆଉ ହଁ, ସବୁଠୁ ବଡ଼ କଥା ହେଲା ଆମ ରାଜ୍ୟ ସରକାର ମଧ୍ୟ ଅନ୍ୟ ରାଜ୍ୟ ଭଳି ଲୋକମାନଙ୍କ ପାଇଁ କରୋନା ଟିକାକୁ ମାଗଣା କରିଦେଇଛନ୍ତି। ବୁଝିଲ ଭୀମ ଆଉ ବିଜୁଳି, ଖାଲି ଲୋକ ମାନିଲେ ହେଲା, ସବୁ ଧୀରେ ଧୀରେ ଠିକ ହେଇଯିବ। ଆଉ ବିଜୁଳି, ଆଉ ତୋ ମାମୁଁ ଘରୁ ବି ପିଠା ପଣା ସବୁ ଆସିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ସାମାଜିକ ଦୂରତା ରକ୍ଷା କରନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ, ଲକଡାଉନ ଏବଂ ସଟ୍ଡାଉନର ନିୟମ ସବୁ ମାନନ୍ତୁ। ଅତି ଜରୁରୀ ନହେଲେ ଘରୁ ପଦାକୁ ଜମା ବି ବାହାରନ୍ତୁ ନାହିଁ। ବାହାରକୁ ଗଲେ କି ଆସିଲେ ହାତ ନିଶ୍ଚୟ ଧୁଅନ୍ତୁ। କରୋନାର କୌଣସି ପ୍ରକାର ଲକ୍ଷଣ ଦେଖାଗଲେ ନ ଡରି ତୁରନ୍ତ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଘରୋଇ ଚିକିତ୍ସାରେ ରହୁଥିଲେ ପୁଷ୍ଟିକର ଆହାର ଖାଇବା ସହିତ ଯୋଗ ପ୍ରାଣାୟାମ କରି ନିଜ ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ। ସରକାରଙ୍କ ମାଗଣା ଟିକାକରଣ ବ୍ୟବସ୍ଥା ଖୁବ୍ ଶୀଘ୍ର ଆମମାନଙ୍କ ପାଖରେ ଉପଲବ୍ଧ ହେବ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ନମସ୍କାର।